ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଶୀ କାଙ୍କଡ଼ ଆଳୁ ଭଜା କରିବା ସୋରିଷ ମସଲା ଦିଆ। ପ୍ରଥମେ ଜିରା, ସୋରିଷ, ରସୁଣ, ପିଆଜକୁ ବାଟିଦେବା। କାଙ୍କଡ଼ ଆଳୁ କାଟି ରଖିଥିବା ପିଆଜ, ତେଲ ଗରମ କରି ଫୁଟଣ ପିଆଜ ଦେଇକି ଭାଜିଦେବା। ତାପରେ କାଙ୍କଡ଼ ଆଳୁକୁ କଟା ପକାଇଦେବା, ତାକୁ ଏପଟ ସେପଟ କରିଦେବା। ମସଲା ଦେଇଦେବା, ହଳଦୀ, ଲୁଣ, ଲଙ୍କା ଦେଇଦେଇ ତାକୁ ଏପଟ ସେପଟ କରି କଷି କଷିକି ସିଝେଇଦେବା। ସିଝିଗଲା ପରେ ତେଲ ତାକୁ ବହୁତ ଭଲରେ ପୋଡ଼ ପୋଡ଼ କରି ଭାଜିଦେବା। ଲୁଣ ଦେଇଦେବା। ଭାଜି ହେଇଗଲା, ଦେଖନ୍ତୁ ପୁରା ସିଝିଗଲାଣି। ଟିକେ ଭଲରେ ପୋଡ଼ ପୋଡ଼ ହେଇଯାଏ। ଯେତେ ତେଲରେ ତାତି ତାତି ଯିବ, ସେତେ ଖାଇବା ପାଇଁ ଟେଷ୍ଟ ଲାଗିବ। ତାକୁ ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କାଙ୍କଡ଼ ଭଜା। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ। ବାଏ।